କଳିଯୁଗରେ ରକ୍ଷକ ସାଜିଛନ୍ତି ଭକ୍ଷକ। କ'ଣ ପାଇଁ ମୁଁ କାଲି ଭିଡ଼ିଓଟି ପକାଇ ପାରିନଥିଲି, ଆପଣମାନଙ୍କୁ କହୁଛି। କାଲି ଯିବା ରାସ୍ତାରେ କିଛି ଗାଡ଼ି ଗୋମାତାକୁ ଆକ୍ସିଡେଣ୍ଟ କରିଦେଇଥିଲା। କିଛି ବଞ୍ଚିଥିଲେ, କିଛି ମରିଥିଲେ, ସେଇଠି ମରିଯାଇଥିଲେ, ଆଉ କିଛି ଖଣ୍ଡିଆ ଖାବରା ହୋଇ ରାସ୍ତା କଡ଼ରେ ପଡ଼ିଥିଲେ। ଯେଉଁମାନେ ଗୋମାତାଙ୍କୁ ନିଜର ଆସ୍ଥା ରୂପରେ ପାଳୁଥିଲେ, ସେଇମାନଙ୍କ ଭିତରୁ ହିଁ ଗୋମାତା। ଯୁଗରେ ରକ୍ଷକ ସାଜୁଛନ୍ତି ଭକ୍ଷକ। ତ୍ରେତୟା ଯୁଗରେ ଜଣେ ରାମ ଥିଲେ ଆଉ ଜଣେ ରାବଣ ଥିଲେ। କିନ୍ତୁ କଳି ଯୁଗରେ ଶହ ଶହ ରାବଣ ଅଛନ୍ତି, କିନ୍ତୁ ରାମ ମିଳିବା ବହୁତ କଷ୍ଟକର ହୋଇପଡ଼ିଛି। ପାଇଁ ମୋତେ ବହୁତ ଦୁଃଖ ଲାଗୁଛି ଯେ ଆଜି କିଛି ଲୋକ, ଲୋକଙ୍କ ପାଇଁ ଗୋମାତା ମରଣ ମୁହଁର ସମ୍ମୁଖୀନ ହେଉଛନ୍ତି। ନିରୀହ ଗୋମାତାଙ୍କୁ କ'ଣ ପାଇଁ ଏମିତି? ଆପଣମାନଙ୍କର ନିଜ ଧର୍ମ ଆଉ କର୍ମ ପ୍ରତି ସଚୋଟ ନିଷ୍ଠା ଆଉ ଭଲ ପାଇବା ଥିବ, ତାହେଲେ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କର ଯେ ଯାହାଦ୍ୱାରା କି ଲୋକମାନେ ସମୟ ଥାଉ ଥାଉ ଜଲ୍ଦି ଜାଗୃତ ହୋଇପାରିବେ ଆଉ ନିଜ ଧର୍ମ ଆଉ କର୍ମକୁ ଚିହ୍ନି ପାରିବେ। କାରଣ ଏହି ସମୟ ନିଦରୁ ଉଠିବାର ସମୟ। ନହେଲେ କାଲି ଆମ ପାଖରେ ଗୋମାତା ନୁହେଁ, ଗୋମାତାର ଫଟୋ ରହିଥିବ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।